ଆଜି ଆମର ନବମ ମାନେ ସଂଗଠନ ଗଠନ କରିବାର ନବମ ବର୍ଷ ବାର୍ଷିକ ଉତ୍ସବ ଆଉ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ହେଇଥିଲା। ଏଥିରେ ଆମର ମୋହନା ବ୍ଲକ ତା ସେଥିରେ ଆଖପାଖ ଅଞ୍ଚଳରେ ମଧ୍ୟ କିଛି ସଂଖ୍ୟାରେ କିନ୍ତୁ ମ୍ୟାକ୍ସିମମ୍ ମୋହନା ବ୍ଲକରୁ ଯେତେ ଅଲ୍ ଡିପାର୍ଟମେଣ୍ଟ ସେ ଶିକ୍ଷକ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେତେ ଅଛି ଆସିଥିଲେ ଆଉ ସମସ୍ତେ ରିଟାୟାର୍ଡ଼ ଏମ୍ପ୍ଲୟିଜ୍। ଏଇ ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟିଜଟା ଆମେ ଯେଉଁ ଗଠନ କଲୁ ଆମର ମେନ୍ ଉଦ୍ଦେଶ୍ୟ ଯେ ରିଟାୟାର୍ଡ଼ ପରେ ଘରେ ଯେଉଁ ଗୋଟେ ଏକୁଟିଆପଣରେ ଯେଉଁ ରହୁଛନ୍ତି ସେ ଏକୁଟିଆରୁ କେମିତି ସେମାନେ ସୁରକ୍ଷିତ ହେବେ, ତେଣୁ ଆମେ ପ୍ରତି ମାସରେ ସେକେଣ୍ଡ ସଟର୍ଡେରେ ରଖିଥାଉ ଗୋଟେ ଜାଗାରେ ଗ୍ୟାଦରିଂ ହଉ। ଆଉ ଆଜି ବର୍ଷକୁ ଥରେ ପୁଣି ଆମେ ମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖୁ ଯେଉଁଠିକି ସମସ୍ତେ ଆସନ୍ତି ଆଉ ସମସ୍ତଙ୍କୁ ଯେଉଁ ନିଜ ବ୍ଲକର ଯେତେ କର୍ମଚାରୀ ଦେଖା ମାନେ ପରସ୍ପର ଦେଖା ହେବା ସେଥିରେ ତାଙ୍କର ମାନେ ପାରିବାରିକ ଯାହା ସୁଖ ଦୁଃଖ ବାଣ୍ଟନ୍ତି। ବଡ଼ ଖୁସିରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ, ପ୍ରତିବର୍ଷ ହୁଏ। ଏ ବର୍ଷ ବି ଅତି ସୁନ୍ଦର ହେଇଥିଲା ଆଉ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା ବୋଲିକି ମୁଁ ଭାବୁଛି। ଆଉ ମୁଁ ଆଶା କରୁଛି ଆମର ଏ ସଂଗଠନରେ ପୁଣି ବହୁତ ସଂଖ୍ୟାରେ ଆସିଲେ ସରକାର ପାଖରେ ଗୋଟେ ଆଜି ଏ ଯେଉଁ ଆମ ସଂଗଠନ ମାଧ୍ୟମରେ ଯେଉଁ ଏଜ୍ ପେ କମିଶନ ହେଉଛି ସେଇଠି ଆମର ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ପାଇଁ ବୋଲି ଯେଉଁ ଗୋଟେ ଡିଏର କ'ଣ ବ୍ୟବସ୍ଥା ରଖିବେ ନାହିଁ ବୋଲି ସରକାର ଯେଉଁ ବିବେଚନା କରୁଛନ୍ତି ତାଦ୍ୱାରା ଆମେ ବହୁତ ମାତ୍ରାରେ ଏଫେକ୍ଟ ହେବୁ। ଆମେ ପୂର୍ବରୁ ଯେମିତି ଡିଏ ପାଉଥିଲୁ ଏ ଆମର ସେ ବି ଜାରି ରହୁ ଏ ଅନୁରୋଧ କରୁଛୁ ସରକାରଙ୍କୁ। ଆମର ଏ ଖବରଟା ସରକାର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଜଣାଇ ଦେଲେ ଆମେ ବହୁତ ମାତ୍ରାରେ ଉପକୃତ ହେବୁ। ନାହିଁ ତ ଆମର ଗୋଟେ ହିଁ ସାହାରା ପେନସନ୍ ହିଁ ଆମର ଗୋଟେ ଜୀବନର ଗୋଟେ ମାତ୍ର ସାହାରା ବୋଲି ଭାବୁଛୁ। ଆମର ମୋହନା ବ୍ଲକର ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଯେଉଁ ଆମର ସଂଘ ଗଠନ କରିଛୁ 2017 ମସିହାଠୁ, ଏଇଟା ବିଧିବା ଭାବରେ 2017 ମସିହାରୁ ଆରମ୍ଭ ହେଲା। କିନ୍ତୁ ଲୋକମାନେ ଆମର ସମସ୍ତଙ୍କର ଯେତିକି ସବୁ ଆଗ୍ରହ ସକାରେ ଆମର ଯେତିକି ଜଣ ହେଉଛନ୍ତି ରିଟାୟାର୍ଡ଼ ହେଉଛନ୍ତି ସେମାନେ ଆପେ ଆପେ ଆସିକି ଆମ ଦଳରେ ସାମିଲ ହେଇଯାଉଛନ୍ତି। ଆଉ ସୁଖର କଥା ଗୋଟେ କହିବି ଯେ ଗତ ବର୍ଷ ସର୍ବ ଓଡ଼ିଶା ସ୍ତରରେ ଯେଉଁ ଆମର ସଂଘ ଅଛି ସେଇ ସଂଘରେ ଆମର ଏ ସଂଘଟା ମଧ୍ୟ ସାମିଲ ହେଇଯାଇଛି। ତେଣୁ ଆମେ ସେମାନଙ୍କର ସମଗ୍ର ଓଡ଼ିଶାର ଭାଗିଦାର ଆମେ ହେଇଯାଇଛୁ। ହେଲେ ଯାହାଫଳରେ ଯେତିକି ଲୋକ ଆମର ସାଙ୍ଗସାଥି ବନ୍ଧୁମାନଙ୍କର ଯେତିକି ଆଗ୍ରହ ଥିଲା ତାର ଆଗ୍ରହଟା ଦୁଇ ଗୁଣ ବଢ଼ିଯାଇଛି। ସେମାନେ ସମସ୍ତେ ଖୁସିର ସହିତ ପ୍ରତି ମାସ ସେକେଣ୍ଡ ସଟର୍ଡେରେ ସମସ୍ତେ ଆସିକି ସମବେତ ହେଉଛନ୍ତି। ଆମେ ଆମର ପରସ୍ପର ଦୁଃଖ ସୁଖ ଖୁସି ମୌଜ ବାଣ୍ଟୁଛୁ। ଆମେ ଆଜିର ଯେଉଁ ହେଲା ଏ ଯେଉଁ ମିଳନ ହେଲା ବନ୍ଧୁ ମିଳନ ହେଲା ବାର୍ଷିକ ଥରେ ହେଉଛି, ପ୍ରତିବର୍ଷ ହେଉଛି। ଏଇଠି ସମସ୍ତେ ଆଗ୍ରହ ସହକାରେ ସମସ୍ତେ ଆସିକି ଯୋଗ ଦେଉଛନ୍ତି। ଆମେ ପରସ୍ପରକୁ ଆମର ସୁଖ ଦୁଃଖକୁ ସେୟାର କରୁଛୁ। ତେଣୁ ସମସ୍ତେ ଖୁସି ଅଛନ୍ତି। ଆଉ ଅଧିକା ଭାବରେ ଆମର ଯେତିକି ଜଣ ଅଛନ୍ତି ତାଠୁ ଅଧିକା ଲୋକମାନେ ଆଜି ମଧ୍ୟ ସେମାନେ କେତେ ଜଣ ଆସିକି ଯୋଗ ଦେଇଛନ୍ତି। ତେଣୁ ପ୍ରକୃତରେ କହିବାକୁ ଗଲେ ସମସ୍ତେ ଖୁସି, ସମସ୍ତେ ଆନନ୍ଦ, ସମସ୍ତେ ଉତ୍ଫୁଲ୍ଲିତ। ଆମେ ମୋହନା ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘ ଗଠନ କରିଛୁ ଆଜକୁ ପ୍ରାୟ 9ଟି ବର୍ଷ ହେଲାଣି। ଆଜି ହିଁ ତାର ନବମ ବାର୍ଷିକୀ ଉତ୍ସବ ପାଳନ କରୁଛୁ। ତା ସହିତ ଆମ ବନ୍ଧୁ ମିଳନ ବି ହେଇଛି। ଆଜି ଆମେ ସ୍ଥାନୀୟ ଯେତେ ଜଣ ଉଚ୍ଚ କର୍ମଚାରୀ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆଜିର ମୁଖ୍ୟ ଅତିଥି ଡକ୍ଟର ଜେନା ବାବୁ ଏବଂ ମୁଖ୍ୟ ବକ୍ତା ରୂପେ ଆମର ରେଞ୍ଜର ଅଫିସର ସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀ ମଧ୍ୟ ଥିଲେ। ତେବେ ଆଜି ଆମେ ଯେତେବେଳେ ବନ୍ଧୁ ମିଳନ କରିଛୁ ଏବଂ ଆମ ଭିତରେ ଯେଉଁ ଉତ୍ସାହ ଆନନ୍ଦ ଅଛି ତା ସହିତ ଆମେ ସରକାରଙ୍କୁ ଆମେ ପୂର୍ବ ଦିନମାନଙ୍କରେ ଆମର ଦାବି ଉପସ୍ଥାପନା କରିଥିଲୁ। ଆମର 10ଟା ଦାବି ଭିତରେ ଗୋଟିଏ ଦାବି ହେଲା ଯେ ଆମ୍ଭମାନଙ୍କୁ ଯେଉଁ 18 ମାସର ମହଙ୍ଗା ଭତ୍ତା ମିଳିନାହିଁ ସେଟା ମିଳିବାକୁ ଏବଂ ଚିକିତ୍ସାର ଭତ୍ତା ମଧ୍ୟ ଆମକୁ ଦେବା ପାଇଁ ଆମେ ଦାବି ଜଣାଇଛୁ। ତା ସହିତ ରେଳ ଗାଡ଼ିରେ ପ୍ରତ୍ୟେକ ଅବସରପ୍ରାପ୍ତ କର୍ମଚାରୀମାନେ ଯେମିତି ରିହାତି ପାଇବେ ସେ ତାର ବି ଦାବି ଜଣାଇଛୁ।
ଏବଂ ଆମମାନଙ୍କର ବୟସ ସୀମା ଅଛି ଯେଉଁ 75 ବର୍ଷ ହେଲେ ପୁଣି ସେମାନଙ୍କୁ ପୁନର ପେନ୍ସନ୍ ନିର୍ଦ୍ଧାରଣ ହେଉଛି। ତେଣୁ ଆମେ ସେଇଟାକୁ 65 ବର୍ଷକୁ ଆମେ ଦାବି ଜଣାଇଛୁ। 65 ବର୍ଷରେ ପୁଣି ପୁନଃ ପେନ୍ସନ୍ର ସୁବିଧା ପାଇବା ପାଇଁ। ତେଣୁ ଏ ଅବସରରେ ଆମର କଲେକ୍ଟର ବିଡ଼ିଓଙ୍କ ଜରିଆରେ ଆମେ ଆମର ଦାବି ଉପସ୍ଥାପନ କରିଛୁ। ପୁଣି ଆମେ ଆମ ରାଜ୍ୟ ସ୍ତରରେ ଗଭର୍ଣ୍ଣରଙ୍କୁ ମଧ୍ୟ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ଆଶା କରୁଛୁ ନିହାତି ଭାବରେ ସରକାର ଏହାକୁ ହୃଦୟଙ୍ଗମ କରି ଆମର ଦାବିକୁ ପୂରଣ କରିବେ।